10 ସେକେଣ୍ଡରେ ଜୀବନ ଚାଲି ଯାଇଥାନ୍ତା। ପ୍ରାଇଭେଟ ଜୀବନ ଦେବେ 5 ସେକେଣ୍ଡରେ। ଦୟାକରି ସାଙ୍ଗମାନେ ଭିଡିଓ ଦେଖନ୍ତୁ, ଏହି ପ୍ରାଇଭେଟର ଘଟଣା ଜାଣିପାରିବେ। ଚାଲନ୍ତୁ ଆଜିର ଘଟଣା କଣ ଜାଣିବା। ତ ସାଙ୍ଗମାନେ ଯେତେବେଳେ ପ୍ରାଇଭେଟ ଫ୍ଲାଇଟକୁ ଲ୍ୟାଣ୍ଡ କରିବାକୁ ଚେଷ୍ଟା କରୁଥିଲେ ବିଫଳ ହୋଇଯାଇଥିଲା, କାରଣ ଏୟାରପୋର୍ଟରେ ବନ୍ୟା ଯୋଗୁଁ ପାଣି ହୋଇଯାଇଥିଲା ଏବଂ ପବନ ବର୍ଷା ଯୋଗୁଁ ପ୍ରାଇଭେଟର ବାଲାନ୍ସ ବିଗିଡି ଯାଇଥିଲା। ହଠାତ୍ କମ୍ ସମୟ ମଧ୍ୟରେ ଫ୍ଲାଇଟକୁ ଟେକ୍ ଅଫ୍ କରି ଯାତ୍ରୀମାନଙ୍କ ଜୀବନ ବଞ୍ଚାଇ ଦେଲେ। ତ ଭିଡିଓ ଥରେ ଦେଖନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ ଯିଏ ବି ଫ୍ଲାଇଟ୍ ଉଡାଉଥିଲା ତାକୁ ବହୁତ ଧନ୍ୟବାଦ, କାରଣ ଏତେ ଜଣଙ୍କର ଖୁସି ଏବଂ ଜୀବନ ବଞ୍ଚାଇଥିବାରୁ। ତ ସାଙ୍ଗମାନେ ଭିଡିଓ ଭଲ ଲାଗିଥିଲେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ମୁଁ ରହିବି ନେକ୍ସଟ ଭିଡିଓରେ ଦେଖାହେବ।